ମୁଁ ଶୁଣିବାକୁ ପାଇଲି ମେଡ଼ିକାଲ ଛକରେ ଯେଉଁ କାଲି ରାତିରେ ଯେଉଁ ଏଟିଏମ୍ରୁ ଟଙ୍କା ଚୋରି ହୋଇଛି, ପ୍ରକୃତରେ ଯେତେବେଳେ ଦେଖିବାକୁ ଗଲେ ଯେଉଁ ଏଟିଏମ୍ ଯେଉଁ ଜାଗାରେ ହୋଇଛି ସେ ଏକରେ ସୁରକ୍ଷିତ ଜାଗା ନୁହଁ, ଦ୍ୱିତୀୟରେ ଏଠି ସିକ୍ୟୁରିଟି ବି କେହି ରାତିରେ ରହୁନାହାନ୍ତି, ଗୋଟେ ଫାଙ୍କାଳିଆ ଯେଉଁ ଜାଗାରେ ଜନପ୍ରିୟ ଗହଳି ହେଉଛି ସେ ଜାଗାରେ ଏଟିଏମ୍ ହେଲେ ଏ ଚୋରି ହୁଅନ୍ତାନି, ଆଉ ପ୍ରକୃତରେ ଲୁଟେରା ଏତେ ଗନ୍ଧିଆରେ ପାଇପ୍ଠୁ ଧରିକିନି ଗନ୍ଧିଆ ପଞ୍ଚାୟତ ଧରିକିନି ଗୋଟେ ନୀତିବଦ୍ଧ ଗୋଟେ ତାଙ୍କର ଗୋଟେ ଚୋରି ଗୋଟେ ଆଡ଼ାସ୍ଥଳୀ କରିସାରିଲେଣି, ଏଣୁ ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ନାଇଁ ପ୍ରକୃତରେ ପେଟ୍ରୋଲିଂ ମୁଁ ଯେତିକି ଜାଣିଛି ନୂଆ ସାର ଆସିଲା ଦିନଠୁ ପେଟ୍ରୋଲିଂ ହେଉଛି, ହେଲେ ଆଜି ଏଇ ଛକରେ ପ୍ରକୃତରେ ମାନେ କନଷ୍ଟେବଳ ହୁଅନ୍ତୁ କି ଜଣେ ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, ନିହାତି ଏ ଛକ ଗନ୍ଧିଆ ଛକ ବଣିଆପଡ଼ା ଛକରେ ଦୁଇ ଜଣ ରହିବା ରାତି ନିହାତି ଦରକାର। ଗାଡ଼ି ଆସିବ ତ ପଳେଇବ, ଏ ଜାଗାରେ ଆଗରୁ ଯେମିତି ରହୁଥିଲେ ସେଇଭଳିଆ ରହିଲେ ଏ ଚୋରି ହୁଅନ୍ତା ନାହିଁ। କାଲି ଯେଉଁ ଏଟିଏମ୍ ଚୋରି ହେଇଛି ଆମେ ଶୁଣିଲୁ ଯେ ବରପଦାରେ କ'ଣ ଏଟିଏମ୍ ଚୋରି ହେଇଛି, ସେ ପଛପଟୁ ଆମେ ଶୁଣିଲୁ କ'ଣ ଚୋରି ହେଇଛି ବୋଲି, ଆଉ ଯେହେତୁ ଆଗରୁ ଏତେ ଗନ୍ଧିଆରେ ଚୋରି ଫୋରି ଏମିତି କିଛି ନଥିଲା, ଯେହେତୁ ଯେଉଁ ବ୍ରିଜ୍ଟା ତିଆରି ହେଲା ଯେଉଁ ଭୁବନରୁ ମନ୍ଦାର ଯେଉଁ ବ୍ରିଜ୍ ହେଲା, ଆ ଦ୍ୱାରା କ'ଣ ହେଲା ନା ଅଲଗା ଡିଷ୍ଟ୍ରିକ୍ଟର କନେକ୍ସନ୍ ଆସିଲା, ସେ ଯାଜପୁର ହଉ ଅପ୍ ଟୁ କଲିକତା ହଉ, ମାନେ ସବୁ ଅଲଗା ଜିଲ୍ଲାର କନେକ୍ସନ୍ ପୁରା ଆସିଲା, ମାନେ ରାସ୍ତାଟା ପୁରା ନ୍ୟାସନାଲ୍ ହେଇଗଲା, ମାନେ ରୁଟ୍ ସହିତ କନେକ୍ସନ୍ ରହିଲା। ତେଣୁ ସେଥିପାଇଁ ଚୋରି ସହିତ ଆମର ପୋଲିସ୍ ଷ୍ଟେସନ୍ର କୌଣସି ପେଟ୍ରୋଲିଂ ନାହିଁ, ଯେହେତୁ ଆଗରୁ ଯେହେତୁ ବ୍ରିଜ୍ଟା ଥିଲା ଗୋଟେ ମଫସଲ ହେଇକି ଥିଲା ଗୋଟେ ବ୍ଲକ୍ ଲେବୁଲ୍ରେ ଥିଲା ଚଳୁଥିଲା, ଏବେ ଯେଉଁ କନେକ୍ସନ୍ ରହିଲା ବ୍ରିଜ୍ ହେବା ଦ୍ୱାରା ପୋଲିସ୍ର ଆଦୌ ପେଟ୍ରୋଲିଂ ନାହିଁ, ଯଦି ପୋଲିସ୍ ପେଟ୍ରୋଲିଂ କରନ୍ତା ଏଭଳିଆ ଚୋରି ଆଉ ହୁଅନ୍ତା ନାହିଁ ବୋଲି ମୋର ମତାମତ। ପୋଲିସ ଜମା ନିଷ୍କ୍ରିୟ, କୌଣସି ଡ୍ୟୁଟି କରୁନାହିଁ, ହେଲେ ଆଉ ପେଟ୍ରୋଲିଂ ବି ଆକ୍ଚୁଆଲି ନାହିଁ ପେଟ୍ରୋପା କାରଣ, ତେଣୁ ଯେହେତୁ ସେଇଟା କାରଣ ତେଣୁ ପୋଲିସ ଯଦି ଟିକେ ପେଟ୍ରୋଲିଂ ପୋଲିସ ଯଦି ସଜାଗ ହେବ ଏ ଚୋରିରୁ ମାନେ ମୁକ୍ତି ମିଳିବ। ତା'ପରେ ଗୋଟେ ଆଡ଼ଭୋକେଟ୍ ହିସାବରେ ବି ମୁଁ କହୁଛି, କାହିଁକିନା ଆମେ ବି ଗୋଟେ ଦୁଇଟା ଚୋରି କେସ୍ କରିଛୁ, ପ୍ରାୟ ହାଟକୁ ବି ଯେତେ ଚୋରି ସବୁ ଚୋରି ମୋବାଇଲ୍ ଫାଇଲ୍ ଚୋରି ସବୁ କରିବାକୁ ଆସୁଛନ୍ତି, ଏଇଟା ସବୁ ସେ ବାହାର ସେଇପଟ ସାଇଡ଼୍ ଲୋକ। ଆମେ ଯେତେଟା ଫରୱାର୍ଡ଼ିଂ କରିଛୁ କି ଯେତେଟା ମାନେ କେସ୍ ନେଇଛୁ ସେଥିରେ ସବୁ ସେ ବାହାର ଲୋକ।